ଲୋକଙ୍କର ହାରି ଗୁହାରି ଶୁଣିବାର ମଞ୍ଚ ତାଙ୍କ ପାଖରେ ଥିଲା। କଣ୍ଟା ଭାଞ୍ଜିରୁ ଲୋକ ବାହାରକୁ ଯାଉଛନ୍ତି ନା ନାହିଁ ଏ କଥା ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ସିଏ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି। ସିଏମ୍ ଯେତେବେଳେ ଆଜି ଏଠି କଣ୍ଟା ଭାଞ୍ଜିରେ ନୋମିନେସନ୍ ଧରିଲେ ମୁଁ ଜାଣିନି, ମୁଁ ମୋ ନୋମିନେସନ୍ରେ ବ୍ୟସ୍ତ ଥିଲି। ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆଉ କିଛି ବନ୍ଧୁମାନେ ବି ଅନୁରୋଧ କରିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ସ୍ୱର ଉଠାଉଥିବା ନେତା, ପଶ୍ଚିମ ଓଡ଼ିଶାର ସ୍ୱର ଉଠାଉଥିବା ନେତା ବନ୍ଧୁ ପ୍ରମୋଦ ମିଶ୍ର ପ୍ରଥମ ଦିନରୁ ଗୋଟିଏ କଥା କହୁଛନ୍ତି। ମୁଁ ବି ସେ କଥାକୁ ମୋ ଢଙ୍ଗରେ ଦୋହରାଇଥିଲି। ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିକୁ ଆସିବା ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କେତେ ପୁରା ହେଇଛି, ବିଶେଷ କରିକି ରୋଜଗାର ସେ ଅଞ୍ଚଳର ପିଲାମାନେ ପାଇଲେଣି ନା ନାହିଁ, ନା ହିଞ୍ଜିଳିରୁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତା'ପରେ ସତ୍ୟପତ୍ର ପ୍ରକାଶ କରନ୍ତୁ। କଣ୍ଟା ଭାଞ୍ଜିରେ ଗତ 24 ବର୍ଷରେ ତାଙ୍କର ଶାସନ ଥିଲା, ମୁଖ୍ୟମନ୍ତ୍ରୀ ସିଏ, ଲୋକଙ୍କର ହାରି ଗୁହାରି ଶୁଣିବାର ମଞ୍ଚ ତାଙ୍କ ପାଖରେ ଥିଲା। କଣ୍ଟା ଭାଞ୍ଜିରୁ ଲୋକ ବାହାରକୁ ଯାଉଛନ୍ତି ନା ନାହିଁ ଏ କଥା ଗୋଟେ ସତ୍ୟପତ୍ର ପ୍ରକାଶ କରନ୍ତୁ। ଏ କଥା ଆମେ ନିବେଦନ କରିଥିଲୁ। ମୁଁ ପରେ ଗଲେ ଦେଖିବି ମାନନୀୟ ମୁଖ୍ୟମନ୍ତ୍ରୀ ଏ ବିଷୟରେ କିଛି ଟିପ୍ପଣୀ ଦେଇଛନ୍ତି ନା ନାହିଁ। ଗତ ଥର ବି ବିଜେପୁର ଆସିଥିଲେ, ବହୁତ ବଡ଼ ବଡ଼ ନବଶୁମ୍ବୀ କଥା ସବୁ କହିଥିଲେ, ତା'ର ପ୍ରତିଫଳନ କ'ଣ ହେଇଛି ଆପଣମାନେ ଜଣା ଅଛି। ପଦ୍ମପୁର ଉପନିର୍ବାଚନ ବେଳେ ବି ଜିଲ୍ଲା କଥା କହିଥିଲେ, ଜିଲ୍ଲା କୁଆଡ଼େ ଗଲା ତା'ର ପ୍ରଶ୍ନ ଆଜି ପଦ୍ମପୁରର ବନ୍ଧୁମାନେ ପଚାରୁଛନ୍ତି। ନିର୍ବାଚନ ବେଳେ ଭ୍ରମ ତିଆରି କରିବା ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଶୈଳୀ। କଣ୍ଟା ଭାଞ୍ଜିରେ କ'ଣ ହେଉଛି ଦେଖିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।